ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ମୋ ଡେଲି ଡାଏରୀ ବ୍ଲଗ୍ରେ ନେଇକି ଆସିଛି ହେରା ପଞ୍ଚମୀ ବିଷୟରେ। ହେରା ପଞ୍ଚମୀର ଅର୍ଥ କ'ଣ, ହେରା ପଞ୍ଚମୀ କାହିଁକି ହେଲା, ହେରାର ଅର୍ଥ କ'ଣ, ସେଇଟାକୁ ମୁଁ ଖୋଜିଲି ଯେ ହେରା ଅର୍ଥ କ'ଣ। ଯେଉଁମାନେ ମୋ ଭଳିଆ ଜାଣିନଥିବେ, ସେମାନେ ନିଶ୍ଚୟ ଏଟାକୁ ଜାଣିପାରିବେ। ଆଉ ହେରାର ଅର୍ଥ ହେଉଛି ଖୋଜିବା, ଦେଖିବା, ଅନ୍ୱେଷଣ କରିବା। ଆଉ ପଞ୍ଚମୀ, ହେରା ପଞ୍ଚମୀ, ହେରା ପଞ୍ଚମୀରେ ମାନେ ରଥଯାତ୍ରାର ପଞ୍ଚମ ଦିନର ହେଇଥିବାରୁ ଏଇଟା ହେରା ପଞ୍ଚମୀ ନାଁ ଦିଆହେଇଛି। ହେରା ପଞ୍ଚମୀ ହେଉଛି ଆକ୍ଚୁଆଲି ଦାମ୍ପତ୍ୟ କଳି, ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର କଳି। ସେଇଟା ଦାମ୍ପତ୍ୟ ଜୀବନରେ କେମିତି କଳି ଲାଗନ୍ତି, କେମିତି ମାନେ କଳିରୁ କୁ ଭଙ୍ଗାଯାଏ, କେମିତି ଭଲ ପାଇବା ବଢ଼େ, ସେ ବିଷୟରେ ଦର୍ଶାଇଛନ୍ତି ମା ଲକ୍ଷ୍ମୀ ଆଉ ମହାପ୍ରଭୁ ଜଗନ୍ନାଥ। ହେଉଛି କି ଆମର ହେରା ପଞ୍ଚମୀ ବିଷୟରେ ତ ମୁଁ ହେରା ପଞ୍ଚମୀ ନାଁ କାହିଁକି ଦିଆହେଇଛି, ତାର ଅର୍ଥ କ'ଣ, ମୁଁ ତ ଜଣେଇଲି। ମାନେ ହେରା ହେଉଛି ଦେଖିବା ବା ଖୋଜିବା, ପଞ୍ଚମୀ ହେଉଛି ରଥଯାତ୍ରାର ପଞ୍ଚମ ଦିନ। ଆକ୍ଚୁଆଲି ତିଥିଟା ହେଉଛି ଷଷ୍ଠୀ ତିଥି, ସେଥିପାଇଁକା ହେରା ପଞ୍ଚମୀ କୁହାଯାଏ। ଚାଲନ୍ତୁ ଜାଣିବା ହେଉଛି ହେରା ପଞ୍ଚମୀ କାହିଁକି ପାଳନ କରାଯାଏ। ହେରା ପଞ୍ଚମୀ ଏଥିପାଇଁ ପାଳନ କରାଯାଏ, ଯେଉଁ ଆପଣଙ୍କୁ ମୁଁ କହିଲି, ଏଇଟା ଦାମ୍ପତ୍ୟ କଳି। ଏଇ ଦାମ୍ପତ୍ୟ କଳିକୁ ଦର୍ଶାଇଛନ୍ତି। ହଁ, କ'ଣ ହେଲା କଥାଟି ହେଲା, ମହା ରୁକ୍ମଣୀ ଏକାଦଶୀ ଦିନ ମହାପ୍ରଭୁ ବାହା ହେଇକି ଆସିଲେ। ତାପରେ ଚତୁର୍ଥୀ ହୋମ କାର୍ଯ୍ୟ ସରିଲା। ତାପରେ କ'ଣ ହେଲା ନା ମହାପ୍ରଭୁ ଗଲେ, ଦେବସ୍ନାନ ପୂର୍ଣ୍ଣିମା ଆସିଗଲା, 108 ଗଡ଼ରେ ଗାଧେଇଲେ। ଗାଧେଇଲା ପରେ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ପରେ ସେ ଜ୍ୱରରେ ପଡ଼ିଲେ, ସେବା ଶୁଶ୍ରୂଷା ହେଲେ। ତାପରେ କ'ଣ ହେଲା? ତାପରେ ସେ ଠିକ୍ ହେଲା ପରେ ନବ ଯୌବନ, ନେତ୍ର ଉତ୍ସବ ଏସବୁରେ ବ୍ୟସ୍ତ ରହିଲେ। ତା ଏଠୁ ତାପରେ ଆସିଗଲା ରଥଯାତ୍ରା ସମୟ। ସେ ମହାଲକ୍ଷ୍ମୀଙ୍କୁ ଜଣେଇଲେ, ଆଉ ମୁଁ ଟିକେ ଯାଉଛି ବୁଲିକି ଆସିବି, ଆଉ ମୁଁ ମୋ ଭାଇ ଆଉ ଭଉଣୀକୁ ନେଇକି ଯାଉଛି, ଗୋଟେ ଦିନରେ ପଳେଇ ଆସିବି। ତାଙ୍କୁ ଲକ୍ଷ୍ମୀ ମାଆକୁ ମିଛ କହିଦେଇକି ଗଲେ। ସେଇଠୁ ଲକ୍ଷ୍ମୀ ମା କ'ଣ କରୁଛନ୍ତି ନା ଅପେକ୍ଷା କରିଛନ୍ତି, ଆଉ ଅପେକ୍ଷା କରିଛନ୍ତି, ପ୍ରଭୁ ମୋର ଫେରିବେ। ଏମିତି ହେଇ ହେଇ 3 ଦିନ, ଏମିତି 4 ଦିନ ହେଇଗଲା। ସେଇଠୁ ଲକ୍ଷ୍ମୀ ମାଆଙ୍କ ମୁହଁ କାନ୍ଦ କାନ୍ଦ, ଲକ୍ଷ୍ମୀ ମାଆଙ୍କ ମୁହଁ କାନ୍ଦ କାନ୍ଦ ଯେହେତୁ ତ ସେଇଠୁ ସେ ଯାଇକି ବିମଳା ମାଆଙ୍କୁ ପରାମର୍ଶ ନେଲେ, ମା, ଆପଣ ଜାଣିଛନ୍ତି କି? ସେଇଠୁ ବିମଳା ମା କହିଲେ, ହଁ, ମୁଁ ଜାଣିଛି। ଆଉ ବଡ଼ ଠାକୁର କହିକି ଯାଇଛନ୍ତି, ସେମାନେ ମାଉସୀ ଘରକୁ ଯାଉଛନ୍ତି, ଆଉ ମୁଁ କହିଛି, ହଉ ଠିକ୍ ଅଛି, ଯାଅ ବୁଲିକା। ନା ତୁ ଜାଣିନୁ? ନା ନା, ମୋତେ ମିଛ କହି ଯାଇଛନ୍ତି। ନା ତୁ ତୋ ସ୍ୱାମୀକୁ ହାତରେ ରଖିବା ଜାଣିନୁ। ଆଉ ସେଇଠୁ ଲକ୍ଷ୍ମୀ ମା ଆହୁରି ଆଘାତ ପାଇଛନ୍ତି। ତ ହେଉଛି କି ଏଥିରୁ ଶିକ୍ଷା ମିଳୁଛି ଯେ ଯେଉଁ ସ୍ୱାମୀମାନେ ବେଶୀ ମିଛ କୁହନ୍ତି ଆଉ ସ୍ତ୍ରୀକୁ ମାନେ ମିଛ କୁହନ୍ତି, ସ୍ତ୍ରୀ ଏମିତି ଆଘାତ ପାଏ। ତେଣୁକରି ମିଛ ବେଶୀ କୁହନ୍ତୁନି। ସ୍ତ୍ରୀ ଘରର ଲକ୍ଷ୍ମୀ। ହଁ, ତାପରେ କ'ଣ ହେଲା? ତାପରେ ଏହା ହେଲା ଯେ ସେମାନେ ଗଲେ, ଲକ୍ଷ୍ମୀ ମା ମାନେ ହେଉଛି କି ମନ ଦୁଃଖରେ ତ ଲକ୍ଷ୍ମୀ ମା ଯିବେ। ତ ବିମଳା ମା କହିଲେ, ହଉ ଠିକ୍ ଅଛି, ତୁ ବ୍ୟସ୍ତ ହୋ ନା, ତୁ ମୁଁ ତୋତେ ଦେବି, ହେଉଛି ଚୂର୍ଣ୍ଣ ଦେବି, ଆଉ ମୋହିତ ଚୂର୍ଣ୍ଣ, ଆଉ ସେଇଟା ତୁ ସେଇଟା ହେଉଛି କି ମହାପ୍ରଭୁଙ୍କ ମାନେ ମୁଖରେ ପକାଇ ଦେବୁ, ଆଉ ସେ ତୋ ପଛେ ପଛେ ଗୋଡ଼େଇବେ। ତୁ ଯୁଆଡ଼େ ଯୁଆଡ଼େ, ସେ ସିଆଡ଼େ ସିଆଡ଼େ, ସେ ଆଉ ରହିପାରିବେନି। ସେଇଠୁ ମା ହେଉଛି କି ଯେଉଁ ରଥଯାତ୍ରା ପଞ୍ଚମ ଦିନ ଅର୍ଦ୍ଧରାତ୍ରିରେ ସେ ମୋହିତ ଚୂର୍ଣ୍ଣ ଧରି ତାଙ୍କ ସାଙ୍ଗସାଥି, ଚେଲା, ଦାସୀ ସମସ୍ତଙ୍କୁ ନେଇକି ଗଲେ ହେଲେ ହେରା ଗୌରୀ ସାଇ ବାଟେ। ହେରା ଗୌରୀ ସାଇ ବାଟେ ଦେଇକି ଯାଇକି ଗୁଣ୍ଡିଚା ଘର ପାଖରେ ପହଞ୍ଚିଲେ। ସେଠୁ ନନ୍ଦିଘୋଷ ରଥ ଥିଲା। ନନ୍ଦିଘୋଷ ରଥକୁ ପଚାରିଲେ, ଆରେ, ତୁ ଜାଣିଛୁ କି ମହାପ୍ରଭୁ କେଉଁଠି ଅଛନ୍ତି? ସେଠୁ ନନ୍ଦିଘୋଷ ରଥ କହିଲା ଯେ ନା ମା, ମୁଁ ଜାଣିନି। ସେଠୁ ନନ୍ଦିଘୋଷ ରଥ ଉପରେ ରାଗିଲେ, କହିଲେ, ତୁ ମୋତେ ମିଛ କହୁଛୁ? ଏମିତି ରଥ କହିଲେ, ନାଇଁ ମା, ମୁଁ ଜାଣିନି, ସେ କୁଆଡ଼େ ଯାଇଛନ୍ତି, ଆମକୁ ତ ଏଇଠି ଥୋଇ ଦେଇକି ଯାଇଛନ୍ତି, ଆଉ ମୁଁ ଗାଡ଼ିଟା ମୁଁ କ'ଣ ଜାଣିବି, ମୁଁ ଯାନଟା ମୁଁ ଯେ କ'ଣ ଜାଣିବି ମା? ସେଇଠୁ ମା ତାପରେ ରାଗ ତମ ତମ ହେଇ ସେ ଗୁଣ୍ଡିଚା ଘରକୁ ଗଲେ। ଗୁଣ୍ଡିଚା ଘରକୁ ଯାଉ ଯାଉ ସେଠି ଭଗବାନ ଖାଉଥିଲେ। ସେଇଠୁ ସିଏ କବାଟ ଦେଇଦେଲେ। ପହଡ଼ ପକାଇଦେଲେ। ସେଇଠୁ ମା ଆହୁରି ରାଗିଗଲେ। କହିଲେ, ମୁଁ ଆସିଥିଲି ମୋହିତ ଚୂର୍ଣ୍ଣ ମୋ ସ୍ୱାମୀକୁ ପକାଇବାକୁ, ମୁଁ ତାଙ୍କୁ ଦର୍ଶନ କରିବାକୁ ଆସିଥିଲି, ଅଥଚ ହେଉଛି କି ପହଡ଼ ପକାଇଦେଲେ। ତାପରେ ସେଇଠି ପତି ମହାପାତ୍ର ସେମାନେ ସବୁ ଆସି ମାଆଙ୍କୁ ଶାନ୍ତ କରନ୍ତି ଆଉ ମହାପ୍ରଭୁ ପଠେଇଥାନ୍ତି ଅଧର ଚୁମ୍ବିତ ମାଳ। ସେଇଟା କ'ଣ? ସେଇଟା ହେଉଛି କି ଜଗନ୍ନାଥଙ୍କର ସେଇଦିନ ହେଉଛି ଏ ହାତରୁ ସେ ହାତ ଯାଏଁକେ ମାଳଟା ଲମ୍ବିଥାଏ ଆଉ ଓଠ ପାଖରେ ହିଁ ଥାଏ। ତ ସେଇଥିପାଇଁକା ତା ନାଁ ଅଧର ଚୁମ୍ବିତ ମାଳ। ସେ ଅଧର ଚୁମ୍ବିତ ମାଳକୁ ମା ଅର୍ପଣ କରାଯାଏ। କିନ୍ତୁ ମା ପାଇକି ମଧ୍ୟ ବି ତାଙ୍କ ରାଗ ବଢ଼ିଯାଏ, ଯେହେତୁ ମହାପ୍ରଭୁ ଦର୍ଶନ ଦେଇନଥାନ୍ତି। ତାପରେ ମହାପ୍ରଭୁ ହେଉଛି କି ଦର୍ଶନ ଦେଲେନି, ମାନେ ମା ରାଗରେ। କିନ୍ତୁ ପତି ମହାପାତ୍ର ମାନେ ତାଙ୍କୁ ଭୋଗ ରାଗ ଦେଇ ତାଙ୍କୁ ଶାନ୍ତ କରି ତାଙ୍କୁ ଇଏ କୁହନ୍ତି କି ଆଉ ମାନେ ତୁମେ ବ୍ୟସ୍ତ ହୁଅନି, ଆଉ 3 ଦିନ ପରେ ସେମାନେ ଯାଇକି ପହଞ୍ଚିବେ। ସେଇଠୁ ସେ ଯାହା ବି ହଉ, ମା କିନ୍ତୁ ରାଗିଥାନ୍ତି। ରାଗିକି ନାକଚଣା ଦ୍ୱାର ବାଟେ ଆସି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇକି ଯାଆନ୍ତି। ଏଇଟା ହେଉଛି ହେରା ପଞ୍ଚମୀ, ହେରା ପଞ୍ଚମୀର ରିଚୁଆଲ୍ସ। ଆଉ ଏଇଟା ହେଉଛି କି ମାନେ ଗୋଟେ ସ୍ତ୍ରୀର ମାନେ ଅଭିମାନ ଗୋଟେ ସ୍ୱାମୀ ପ୍ରତି। ଆପଣଙ୍କୁ ଯେଉଁମାନେ ଏ ବିଷୟରେ ଜାଣିନଥିବେ, ଆଉ ସେଇଟା ମୁଁ ଭାବୁଛି ନିଶ୍ଚୟ ଜାଣିପାରିବେ। ଟିକେ ଟିକେ ଆମ ପରମ୍ପରା ସଂସ୍କୃତି ବିଷୟରେ ଜାଣିବା ନିହାତି ଦରକାର। ଆଉ ଏଇଟା ସେଇଟା ହେଉଛି ମୋର କୋସିସ୍। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ।